ଗାଁରେ ମହିଳାମାନେ ଅଛନ୍ତି, ସେମାନେ ଏଠି କେତେ ସ୍ୱାବଲମ୍ବୀ ଅଛନ୍ତି ଆମେ ତାଙ୍କ ମୁହଁରୁ ପଚାରିବା। ଦିଦି ଏସ୍ ଏସ୍ ସି ଗ୍ରୁପ ହେଇଛେ? ଗ୍ରୁପ ନେଇ ହେବାର ଦିଦି। ହଁ ନାଇଁ ଗ୍ରୁପ କରା ହେଇଛେ? ଗ୍ରୁପ କରା ଆଗନୁ ହଉଥିଲା ଯେ ଏବେ ଛାଡ଼ି ଦେଲୁ, କାଣ ଅଛି ଦିଦି ଗ୍ରୁପ କରିପାରମୁ ଆମେ? କାଁ ହେଲା ଯେ ଆମର ବୋଲେ ଏବେ ଦେଖ କ୍ଷେତ ନାହିଁ, ଜମିନ ନାହିଁ, କିଛି ନାହିଁ, ଗାଈ ଗୋରୁ ଛେଲ ମେଣ୍ଢା କୁକୁଡ଼ା ଚିମଡ଼ା କିଛି ନାହିଁ ଦିଦି, ଖାଲି ଦେଶ ଯାଏସୁଁ ପିଲାମାନଙ୍କେ ଯେ 4 ମାସ ପଢ଼ାଇ ପଢ଼ାଇସୁନୁ, ହେ ପିଲାମାନେ କାଁ ଓ ଗୁଟେ କେ ଆଉ ଗୁଟେ ନେଇ ଜାନବାର, ଫେର ଦେଶ ନେଇ ଯାଏସୁଁ ଦିଦି। ଦେଶ କାହା ହେଲେ ନେଇ ଯାଏସ? ଇଟ ଭାଟି ଯାଏସୁଁ ଦିଦି, ଇଟ ଭାଟି ନେଇ ଗଲେ ତ ଆମର ପେଟ ନେଇ ଚାଲେ, ଯେ ଆମେ ଫେର ଚଲି ନେଇ ପାରୁ ଦିଦି, ଆଉ କାଣ ଅଛେ ଯେ ଆମେ ଖାଇକରି ନେଇ ରହିପାରୁ। ସରକାର ଦେଇଛେ ଦିଦି ଆମକେ ଚାଉଲ ମୁଠେ ମିଳୁଛେ କାଣର, ଆଉ ଘର ଗୁଟେ ଦେଇଛେ ଇନ୍ଦିରାବାସ, ଆଉ କିଛି ନାହିଁ ଦିଦି, ରୋଡ଼ ରାସ୍ତା ନାହିଁ, ଇଆଡ଼େ ବୋଇଲେ ଗାଧି ଗଲେ ଦିଦି ଆମେ ଗୋଲ ଗୋଲ ଶୁଣୁଛୁ, ଝାଡ଼ା ପିସାବ କେତେ ମା ବୋନ ଫେର ଗଲେ ଦିଦି ବାଟ ଟିକେ ନାହିଁ ସେନେ ଫେର ଆମେ ଗୋଲ ଶୁଣୁଛୁ, ଯେତେ ଆମର ଅସୁବିଧା ହଉଛେ ଦିଦି ସରକାରକେ ଯେତେ ବୁଝେଇ ବୁଝେଇ କରି ମଲେ ଫେର ଦିଦି ଆମର ଦୁଃଖ କଥା କେ ନି ଜାନବାର। ରାସ୍ତାର ରାସ୍ତା କିଛି ନାହିଁ, ରାସ୍ତା ତ ବିଲକୁଲ ନାଇଁ, ବିଲକୁଲ ବିଲକୁଲ ନାଇଁ ନ, ଆର ପାନ ବର୍ଷା କଲେ ଦିଦି ଆମର ପିଲାମାନଙ୍କ ଅସୁବିଧା, 4 ମାସ ନେ କେନ୍ତା କରି ଆମେ ନେଇ କରି ଯାସୁଁ ଯେ ଭଗବାନକେ ଜନା, ଆମର ଯେତେ ଆମେ କଷ୍ଟ ପାଉଛୁ, କାଦ ଠିକନେ କେନେ ପଡି ଯାଉଛୁ, କେନେ ହପଡ଼ାଇ ହଉଛୁ ଦିଦି, ଆଉ ପିଲାମାନଙ୍କୁ ଗାଁ ସରପଞ୍ଚ କେ ନେଇ କହ, ସରପଞ୍ଚ କେ କହି କହି କରି ଦିଦି ଆମେ କେତେ ବରଷ ନୁ ଇନେ ଆସି କରି ହେଲାନ, ଆମକେ ଇଟା 20-25 ବରଷ କଥା କହୁଛେ, ଏବେ ତ ମୁଁ ନୂଆ କରି ବିହା ହେଇଛେ, ଏବେ 10 ବରଷ ହେଲାନ ମତେ ବିହା କରି, ମୋର ବାବୁ ଫେର ଏବେ 8-9-10 ଚଲୁଛୁ, ତମନୁ ପିଲାମାନଙ୍କେ 4 ମାସ ପଢ଼ଉଛୁ ଫେର ଦେଶ ନଉଛୁ, ଆଉ ପିଲାମାନଙ୍କେ ଫେର ପଢ଼ାଇ ନି ପାରବା, ବେଲେ ଅଲଗା ଜାଗାକେ କାମ କରବା ଲାଗି ଯାଏସ, ମନ ଡାକ୍ସି ଭେଲ କାମ କରି ଯିବା ଲାଗି, କାମ ନି ମନ ନି କଲେ ଫେର ଯାଉଛୁ ଦିଦି, ଆଉ ମନ କଲେ ଫେର ଯାଉଛୁ, କାଣ ଅଛେ ଯେ ଖାଇ ପାରମୁ ଗୋ ମା, ଆମର ଦେହ ଫେର ଶୁଖି ଯାଉଛେ, ଦେଖ କେତେ ମୋର ଦେହ ଥିଲା ଫେର କେତେ ସେଲେନ ଦିଦି, ମୁଇଁ କେବେ ନି ଖାଇବାର ଲୋକ, ମୁଇଁ ସେଲେନ 20ଟା ଖାଇଲି ନ ସେଲେନ ସୁଜା ଫେର ଖା, ଇଟ ଭାଟି ଯାଇ କରି କମଜୋରି ଯାଉଛେ ଦିଦି, ଇଛନ୍ ଇଛନ୍ ଫେର ଡାକ୍ତର ନେଇ ଗଲି ଯେ କମଜୋରି ତୋର ନେଇନ ମା, ତୋର ଦେହ ନ ରକତ ନେଇନ, ତୁଇ ଉଷ ଖା, ଇନ୍ସନ୍ ମରା, ଦେଶ ନେଇ ଯା ବୋଲିକରି କହୁଛେ, ଆମେ 10 ବର୍ଷର ଯିବାର ଲୋକ ଦିଦି, ଆମେ 7 ବର୍ଷର ଫେର ବଞ୍ଚି ନେଇ ପାରବାର, ମରି ଯାଉଛୁ, ଆମକେ ପିଲା ଛୁଆ ଆମକେ ହଉଛେ ହେବାକେ ହଉଛେ ଦିଦି, ଆମର ଅସୁବିଧା ବେଶୀ ବୋଇଲେ ଆମେ କଷ୍ଟ ପାଉଛୁ ଡେଲି ଭର୍ତ୍ତି ହେଇକରି, ଯେନ୍ ବେଲେ ଆମର ସ୍ୱାମୀ କକା ବୋବା ଥିଲେ କେନ୍ ବେଲେ ଖଟ ଆଣିକରି ବୁହି କରି ନେଉଛନ୍ ଦିଦି, କେତେବେଳେ ମା ବୋନ ତ ଦୁଃଖ ଜାଣୁଛ ନା, ମା ବୋନ ଦୁଃଖ ଆସୁଛେ, କେତେବେଳେ ଉଣ୍ଡଲି ଉଣ୍ଡଲି ହେଇକରି ମରିଗଲେ ଫେର ସରକାର ଦାୟିତ୍ୱ ନେଇ ଦିଦି, ନାଇଁ ଆସେ ଦିଦି କେନ୍ ଆସ୍ବା, ରୋଡ଼ ରାସ୍ତା ନେଇନ ଯେ ଆମ୍ବୁଲାନ୍ସକେ ଫୋନ କରିକରି କାଁ ବାର ବାର ଆମେ ଫୋନ କରିକରି ଆମେ ଖରାପ କରମୁ, ରୋଡ଼ ରାସ୍ତା ଥିଲେ ଦିଦି ଆମ୍ବୁଲାନ୍ସକେ କହିପାରମୁ, ବୁଝବୁ ଯେ ଆମର କଷ୍ଟ ବୋଇଲେ ବେଶୀ ଦିଦି, କଷ୍ଟ ବୋଇଲେ ଦେଖା ପିଲାମାନଙ୍କେ ଏବେ ଜ୍ୱର ଖୋସ ସର୍ଦ୍ଦି ଖାସି ହେଇଯାଉଛେ, ଗୋଟେ ନଲ ଛୁଆଁ ଅଛେ ଦିଦି ଆମର, ହେଁ କେତେ ବର୍ଷରୁ ଗୋଟେ ଏକା ନଲ ଛୁଆଁ ଦେଇଛେ, ଲଡ଼ୁ ଯେ ଗୋଟେ ନଲ ଛୁଆଁ ଦେଲା ଦେଲା ଯେ, ହେ ନଲ ଛୁଆଁ ଏବେ ଖରା ମାସନେ ଅଟି ଯାଉଛେ, ଧାରକେ ଧାର ହଉଛୁ, ପାନ ଅଟି ଗଲେ ନସି ଗଲେ ହେ ନାଲର ପାନ ଖାଉଛୁ, ନଦର ପାନ ଖାଉଛୁ, ପିଲାମାନଙ୍କେ ଲସମ ଖାସମ ଧରିଦେଲେ ପଇସା ପତ୍ର ନାଇଁ ଦିଦି, ଇଛନ୍ ତୁମେ ବଜାର ନେଇ ଗଲି ଦିଦି, ଚାରିନି ଗୋଟେ ନାହିଁ, ମୋର ଘରର କଥା ମୁଇଁ କହୁଛେ, ଚାରିନା ଗୋଟେ ନାହିଁ ଦିଦି, ପଇସା ପତ୍ର ବଜାର ଫେର ନେଇଯିବା। ସରକାର ତ କହୁଛେ କି ମା ବୁହେନ ମାନେ ଗାଁରେ ରହିବେ, ଗ୍ରୁପ କରବେ, ତମକୁ ଶିଖାବା କେନ୍ତା କରି ପଇସା ରୋଜଗାର, ଭୁଲି ଯା ଦିଦି ସରକାରର କଥା ଭୁଲି ଯା, ମୁଇଁ କେତେ ସରକାରକେ ମୁଇଁ ଦେଖିଲି ନ, ଅଫିସର ମାନେ ଆଉଛନ୍ ଦିଦି, ବଡ଼ ବଡ଼ ଅଫିସର, ଯେ ଅଫିସର ଆସୁଛନ୍, ଆମର ୱାଲ ବିଜନ ଅଫିସର ଆସିଛନ୍, ପିଲାମାନେ ଆମର ଶୁଖୀ ଗଲେ ଫେର 15 ଦିନ ପକାହା ବୋଲୁଛନ୍, ଭାନି ପଣ୍ଡାନେ ଆମର ନନି ଗୁଟେକେ ଫେର 15 ଦିନ ପକେଇଥିଲୁ, ହଁ ବ୍ଲଡ଼ ଫ୍ଲଡ଼ ଦେଲା ଠିକ କଥା ଦେଲା ଯେ, ହେ ବିଚରିକି ତ ଦେଲା ଯେ, କାଁ ଅଛେ ଯେ ଆମର ଯତ୍ନି ପାରମୁ ସେ ବିଚରିକି ହସ୍ପିଟାଲରେ ପକେଇ କରି, ନିହାତି ତ ହସ୍ପିଟାଲ ରଖବୁ ନାଇଁ, ସେଟା ତ କହିଲ ହସ୍ପିଟାଲ ରଖବାର ଲାଗି ବି ଇଏ ନେନ, ସରକାର ତ ମାଗଣା ସ୍ୱାସ୍ଥ୍ୟ କାର୍ଡ ଦଉଛନ୍, କାର୍ଡ ପାଇଛ ପିଲା ମନର ନାଇଁ, ତମେ ମାନେ ସବୁ କାର୍ଡ ପାଇଛ ଦିହି ଦେଖାବାର ଲାଗି, କାର୍ଡ କାର୍ଡ ସ୍ୱାସ୍ଥ୍ୟ କାର୍ଡ ନାଇଁ ମାନି ଦେବାର, ଆମକେ 7 କାର୍ଡ କୁଡା ଖାଲି ହେଇ ଦେ, ଅଧାର ଗୁଟେ କାର୍ଡ ହେଇଛେ, ଆଉ ପୋଲିଓ କାର୍ଡ ପିଲା ମନର ରହିଛେ, ଆଉ କିଛି ନି ଦେବାର, ସରକାର ଅଫିସର ଫଫିସର ଆସୁଛନ୍, ବିଜୁ ସ୍ୱାସ୍ଥ୍ୟ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ ତମକୁ କେତେ ବରଷ, 60 ବରଷ ଉପର ହେଲା ନ କି ନି ହେବା, ଦେଖୁଛୁ ତମର ବୟସ କେ, ନାତି ନାତେନ କେତେ ଦେଖିଲି, କାହିଁ ଭତ୍ତା ଭତ୍ତା ପାଇସ, ଭତ୍ତା ହେବା ବୋଲି କରି କହିଲା କିଛି ନାଇଁ, ଭତ୍ତା ନାଇଁ କି କିଛି ନାଇଁ, କାଗଜ ନାଇଁ ବହି ନାଇଁ, କା ବୋଇଲ ଭାଇ କିଛି ନାଇଁ, ହମକେ ଏଇ ଖାତା ରୁପିଆ ବୋଲୁଛେ ଯେଟା ନାଇଁ ପାଇବାର, ମତେ ବହି ନାଇଁ ଆଇବାର ଗୋ ମା, ଯେ କେନ ଭତ୍ତା ରୁପିଆ ପାଇବୁ, ଭତ୍ତା ନାଇଁ ପାଇବା, କିଛି ନାଇଁ ସାହାସପୁର ବି ଗଲୁନ ହେବା ବୋଲି କରି କହୁଛନ୍, ଇ ଲୁକନାଥ ଏଇ ଗାଁ ସାହୁକେ ବି କହିଲୁନ ହେବା ବୋଲି କହିଲେ, ଟିକେ ଧରକେ ବି କହିଲୁନ ହେବା ବୋଲି କରି, କାହିଁ କିଛି ନାଇଁ, ଏ ଭାଙ୍ଗ ଖାଉଛନ୍ ଏଟା ନି ହେବା, ଛୁଆଟାକେ କହି ଦଉଛନ୍ ଆମକା ହେବା ଫଲନା ହେବା ବୋଲି କରି, ଇଠାନୁ ଯେ ଝାରି ପାରିଲେ ଉଠିଲେ ଚାଲିଲେ ନ ସିଧା, ଭୋଟ ମାଗି ଆଇଲା ବେଲେ କେନ୍ତା କରୁଛନ୍, ଭୋଟ ମାଗି ଆଇଲେ ଦେମୁ ବୋଲି କରି କହି ଦଉଛନ୍, ଦଉଛୁ ଭୋଟ ଦେଉଛୁ, ଭୋଟ ମାଗିଲା କେନ୍ତା ଗୁହାରି କରୁଛନ୍, ସେମାନେ ଗୁହାରି କରୁଛନ୍ ଯେ ଦେମୁ ବୋଲି କହିଲେ ଆମେ ମାନେ ଦେଇ ଦଉଛୁ, ଆମେ ଧର୍ମକାରୀ ଲୋକ,
देबे बोली करी हे भोट सरी गो गुहारी केना करसन आ नै सुंगन गो माके तमे तमे जियो पाठ पढु छ पोरत ने तृतीय सरी ने छाडी देलन तीन क्लास रु छाडी देलो हां का लजे काना आछ दीदी हमर बाप पाठ पढावे हमके जमी बाड़ी तो नै ईट भाड़ी जिमु दीदी हादे तमे भी जासो ईटा गोढी हां दीदी जासो हेना भल लागसी भल लागले कि नै दीदी पैसा पत नै घर खाइ कर काना खाऊ तार लागि दीदी ईट भाड़ी जासो केते घंटा काम करसो दीदी हमें संजिया के जासुं जे राती तीन एंता बेले पले आसुं दीदी सकाले तीन बजे पले आसुं संजिया बेले जासुं दीदी संजिया रे जासो सकाले तीन बजे आसो हां जी भोर भोर हां जी आ तो ई लोग तो किछु नै दीदी पढो थिन दीदी तृतीय सनु ने दीदी छाड़ी देलु पढ़वार इच्छा नै थी थिला दीदी काण होछ जे पाठ पढ़मु सरकार तो सब सुविधा दउ जे किछु नै देवार दीदी हां दीदी स्कूल के जासुं बेले दीदी भात देसत माने सकाले आसी कर राती केन खामु मां बा जदी छाड़ी करे जे बेला काण खामु राती मां बा दादन पले गेले छुआ काणा करबा नै के तोर लग दीदी नै तमे के तमको बे केते बरस होउची हां दीदी 16 15 16 होती माने तमको 15 16 वर्ष हलाडी माने तमे दादन केते वर्ष रु जाउ छो या दीदी 3 वर्ष नु पले जास 3 वर्ष हला जाउ छो मां बार से के ठानु जाउ छो इला सान के नु जाउ छो सान बेल नु दीदी पले जास माने तांकू हलाडी 16 वर्ष जेते बेले तृतीय श्रेणी पढुतले अर्थात जदी देखा जदी कहिबा जदी तांकू हारा हारी जदी हम हिसाब लगेबा 8 वर्ष जेते बेले होतला सेही समय रु से दादन जिबार आरंभ करतले दादन केमते जाउतले परिवार लोकक सहित दादन जाउतले सेहीठी रहुतले सेहीठी जो रहिची ए जो कार्तिक मासे परे परे ठीक जिवे दादन पई सेहीठी बंचुतले सेहीठी रहुतले आउ ठीक जेते बेले तांकू जेते बेले जानिले बडो हेले से माने एबे तांको जदि 16 वर्ष हेलानी माने अर्थात से 12 13 वर्ष रु दादन जाउचंती आ सेहीठी ईटा भाटी रे काम करचंती तो एठी अनुमान लगांतु ए गां रो केते विकास पहुंची छि आ लोके सरकारी योजना एठी जो पहुंची छि ताहा केते भल भाव रे पहुंची छि आ सरकारी योजना मते एठी लागु छि सब किछि रुग्ण होई के पड़ी छि पीबा पानी बुंदा को पई एठी जीवन होउछि डहळ विकळ ए गाँ को रास्ता कहिले केवल अण ओसारिया गोहिरा मान स्वास्थ्य सेवा कहिले जदि रोग हो जाउछि आपन को केवल जहाँ मृत्यु को आपन अपेक्षा करथिबे ए गाँ रे ना प्रगति अछि ना योजना अछि ए गाँ माटीर मनीष मानकर पाखरे ना सरकारी प्रोत्साहन पहुँचि पारुछि नाही नाही रे एठी जीवन बितुछि ये होउछि ए गाँ रो वास्तव चित्र